सतरे सांग मैंने एमती किसी गोटे गोटे जगह अच्छी आम भी जोटा कि देखनु कि बुलवा भी जाइनु तो पाखे थी भी आम जापारूँ। तो फाइनाली आम बाहर बढ़िया गोटे सुंदर जगहटे से जगार ना हूँ सप्तशଯ୍ୟ। तो शुणुची कभी जाइनी तो जाऊँगी आपण मानक भी से जगह सब बुलेकी देखी। तो फाइनाली आसिक पहुँची गलु ये आम सप्तशଯ୍ୟରେ। गोटे पानी पकौड़ा लाइला पेड़ा पे बोले ना पता ना पड़ा ओले दे चलो अच्छा इतना दबो चुके तो जल्दी थक गए। पहुँची गल दुकानी हो अच्छे मैं ऊपर अच्छे हाँ एपटे ଝିଅ ପିଲେ ଭାଲ ସୁନ୍ଦର ଭାଲ ପ୍ରଥମ ଝିଅ ଆମର ତୋ ହାତରେ ଦେଇକି ଯିବୁ ହାତର ମଙ୍ଗଳ ଶୁଣୁ କଥା ମାନେ ବା କିଛି ନଦେ सेठ ना ଥିଲେ ବାବାଜୀ ମାନଙ୍କର ସବୁ ମୁନି ଋଷିଙ୍କ ଦର୍ଶନ କରିବାକୁ ସପ୍ତ ଋଷିମାନେ ଏଠି ବସିକି ତପସ୍ୟା କରନ୍ତି। ତେଣୁକରି ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେଥିପାଇଁ ତା ନାଁ ହେଲା ସପ୍ତଶଯ୍ୟା ସପ୍ତ ଋଷିଙ୍କ ନାଁରେ ବୁଝିଲେ କି। ଆଉ ଇଏ ଆଶ୍ରମ ସ୍ଥଳୀ 7 ଗୁମ୍ଫା 7 ପାହାଡ଼ 7 ଝରଣା ହେଲା ସପ୍ତଶଯ୍ୟା। सीता सेपटे जो अच्छा ତଳ ପଟେ ଯିବେ ଯଦି ଆପଣ ପାଇବେ ସେପଟେ ଅଛି କାଳୀ ମନ୍ଦିର ଗୁମ୍ଫା ଆଉ ଆମର ଝରଣା ଆଉ ଶିବଙ୍କର ଇଏ ଆପଣ ରହୁଛନ୍ତି ନା ହଁ ଭାଇରିକା ଆମର ରହୁଛନ୍ତି। ଘରଟା ଆମର ତଳେ ଘର ଆମର ଏଇଠି तले। तो बाबा कथा अनुसार आम चलू सीताकुंड देखा यहीपटे सीताकुंड जहाँ गोटे खाଇବା धरते नहीं जी आनी था किए जानी सीआड पानी आसचे माने साउंड हो पानी रो ना झरना
ଗୋଡ଼ କୋଉ ଉପରେ ଯେ ଆହୁରି ବାପରେ ଆମେ ଦେଖିଲୁ ଫାଇନାଲି ସୀତାକୁଣ୍ଡ ପାଖରେ ପହଞ୍ଚି ପାରିଲୁନି ବହୁତ ବାଟ ଆହୁରି ଅଛି ଗୋଡ଼ କ'ଣ ହେଇଥିଲା ତ ଆମେ ଏଇଠୁ ରିଟର୍ନ କରିଦେଲୁ ତଳକୁ ଆଉ ଯାଇପାରିବୁନି ଫେସ୍ ହଁ ବା ଏଇଠୁ ସାଙ୍ଗମାନେ ଆମ ଘରକୁ ଚାଲିଲୁ ରହିଲି ନମସ୍କାର ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।